ସାର୍ ନମସ୍କାର। नमस्कार ସାର୍। ଆପଣଙ୍କର ନାଁ କ'ଣ ସାର୍? ଖଗେଶ୍ୱର ମହାନ୍ତ, ଘର ତୁରାଣୀ ପୋଖରୀ। ଆଉ ଆପଣଙ୍କର ବୟସ? ବୟସ 40 ବର୍ଷ ସାର୍। ଆଉ ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠି ବଥା ହେଉଥିଲା ଆଜ୍ଞା ତ କେତେ ଦିନ ହେବ? ସାର୍ ଆଣ୍ଠୁ ଗଣ୍ଠି ବଥା ପାଖାପାଖି 4.5 ବର୍ଷ 5 ବର୍ଷ ପାଖାପାଖି ହେବ। 5 ବର୍ଷ। ଆଚ୍ଛା, ଡାକ୍ତରୀ ଔଷଧ ଖାଇଛନ୍ତି? ଆଜ୍ଞା। ଆଉ ସେଥିରେ କେତେ ଦୂର ଲାଭ ହେଉଥିଲା? ଡାକ୍ତରୀ ଔଷଧ କହିଲେ ତ ସାର୍ ଏମିତି ମୁଁ ବହୁତ ମାନେ ମେଡ଼ିସିନ ଖାଇଛି, ଇଞ୍ଜେକ୍ସନ୍ ବି ନେଇଛି। ଇଞ୍ଜେକ୍ସନର ପାୱାର ଯେତିକି ଦିନ ଥାଏ ବଥା କମିଯାଏ। ତାପରେ କ'ଣ ହୁଏ ନା ମେଡ଼ିସିନର ପାୱାର ସରିଲା, ପୁଣି ବଥା ଆରମ୍ଭ ହେଲା। ଏମିତି ବାର ବାର ହେବା ଭିତରେ ମୁଁ ଆଉ ମେଡ଼ିସିନ ସେଗୁଡ଼ା ଏଇ ଡାକ୍ତରୀ ଆମର ଯେଉଁ ଏଲୋପାଥି ଆଉ ବ୍ୟବହାର କଲି ନାହିଁ। ତାପରେ କଲି କ'ଣ ନା ଚେରମୁଡ଼ି ଆୟୁର୍ବେଦିକ ଉପରେ ମଦକ ତିଆରି କଲି। ମଦକ ତିଆରି କରିକି ପାଖାପାଖି 3500ରୁ 4000 ଟଙ୍କାର ଖାଇଲି। ସେ ମଦକ ଖାଇବା ଭିତରେ ବି ତାର ବି ଗୋଟେ କିଛି ପାୱାର ଥାଏ। କିଛି ଦିନ ଯାହା ବି ହଉ, ମାସେ 2 ମାସ ଟିକେ ଭଲ, ପୁଣି ସେଇ ବଥା ଆରମ୍ଭ ହେଇଯାଏ। କିନ୍ତୁ ଏଇ ଜଏଣ୍ଟ ପେନ୍ କ୍ୟାପସୁଲ୍, ଏଇ ଯେଉଁ ଆମର ଜଏଣ୍ଟ ପେନ୍ କ୍ୟାପସୁଲ୍, ଏ କ୍ୟାପସୁଲ୍ ଖାଇବାର ଆଜି ମାତ୍ର 20 ଦିନ। ଆଉ ଏଇ 20 ଦିନ ଭିତରେ ମୁଁ ଆଜି ଯେଉଁ ରେଜଲ୍ଟ ପାଇଛି, ମାନେ ଏତେ ଆୟୁର୍ବେଦିକ ଆଉ ଏଲୋପାଥି ଖାଇକି ମୁଁ କିଛି ବି ରେଜଲ୍ଟ ପାଇନଥିଲି। କିନ୍ତୁ ଏଥିରେ ପାଖାପାଖି ମୋର 60% ବର୍ତ୍ତମାନ ମାନେ ବଥା ପୀଡ଼ା ପୁରା କମିଯାଇଛି। ମୁଁ ଏମିତିକି ଖାଇବା ପାଇଁ ବସିପାରେ ନାହିଁ, କିନ୍ତୁ ଏଇ ଜଏଣ୍ଟ ପେନ୍ କ୍ୟାପସୁଲ୍ ଖାଇକି ଏବେ ମୁଁ ଚକା ମାଡ଼ିକି ପାଖାପାଖି 1 ଘଣ୍ଟାରୁ 1.5 ଘଣ୍ଟା ବସିପାରୁଛି। ଆଉ ମୋତେ ତ ଲାଗୁଛି ଏଇ କ୍ୟାପସୁଲ୍ ସରିବା ଭିତରେ ହିଁ ମୋର ଆଣ୍ଠୁ ଗଣ୍ଠି ବଥା ସମ୍ପୂର୍ଣ୍ଣ ଛାଡ଼ିଯିବ। ଆଉ ମୁଁ ତ ଏତିକି କହିବି, କାରଣ ଆଜିକା ଡେଟ୍ରେ ପ୍ରାୟତଃ ଆଜି 30 ବର୍ଷ 35 ବର୍ଷ ହେଲା ମାନେ ପ୍ରାୟ ଆଣ୍ଠୁ ଗଣ୍ଠି ବଥା ଦରଜ ରହୁଛି ଲୋକମାନଙ୍କର। ଆଉ ବହୁତ ସାରା ଲୋକ ବି ଆଜି ମୁଁ ଶୁଣେ ବି, କିଏ କୁହେ ଆଣ୍ଠୁ ବଥା, ଅଣ୍ଟା ବଥା, ଏମିତି ସବୁ ଦରଜ ରୁହେ। ତେଣୁକରି ମୁଁ କହିବି, ଯେଉଁମାନେ ବି ଆଜି ଡାକ୍ତରୀ ଏଇ ଯେଉଁ ଆମର ଏଲୋପାଥିକ୍ ମେଡ଼ିସିନ ବ୍ୟବହାର କରୁଛନ୍ତି, ସେ ମେଡ଼ିସିନକୁ ବାଦ ଦେଇକି ଆମର ଏଇ ଯଦି ଆମର ଜଏଣ୍ଟ ପେନ୍ କ୍ୟାପସୁଲ୍ ଖାଉଛନ୍ତି ନା, ଆଜି ମୁଁ ଯେମିତି ଏଇ ମେଡ଼ିସିନ ଖାଇକି ମାନେ ଆରୋଗ୍ୟ ଲାଭ କରିଛି, ମୁଁ ତ କହିବି ସମସ୍ତେ ଆରୋଗ୍ୟ ଲାଭ କରିପାରିବେ। କ'ଣ ପାଇଁ ନା ଇଏ ହେଉଛି ଆମର ଆୟୁର୍ବେଦିକ ଉପରେ ତିଆରି। ଆଉ ମୁଁ ଖାଇବା ପରେ ମୁଁ ନିଜେ ଆଜି ଅନୁଭବ କରିପାରିଲି ଯେ ଏଇ ମେଡ଼ିସିନ ହିଁ ଆଜି ଆମକୁ ବହୁତ କିଛି ମାନେ ଏଇ ବଥା ପୀଡ଼ା ରୋଗରୁ ମୁକ୍ତ କରିପାରିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଆମର ଯେଉଁ ସେଫ୍ସପ୍ କମ୍ପାନୀ ବାହାର କରିଛି ହାଓମାର ଆପଣଙ୍କର ଆୟୁର୍ବେଦିକ ପ୍ରଡ଼କ୍ଟ, ତ ଆପଣ କମ୍ପାନୀକୁ କ'ଣ କହିବେ? ମୁଁ ତ କମ୍ପାନୀକୁ ଏତିକି ଧନ୍ୟବାଦ ଦେବି, ମାନେ ଇଏ ଯେଉଁ ମାନେ ଏଇ ଯେଉଁ ଆମର ଜିନିଷ ସବୁ ଏବେ ମାନେ ପାର୍ସଲରେ ଆସୁଛି, ମୁଁ ତ କହିବି ଆଜି ମୁଁ ତ ଖାଇକି ଯାହା ବି ଯେତିକି ମାନେ ଉପକୃତ ହେଇଛି, ମୁଁ ତ ଚାହୁଁଛି ଆମ ଏଇ ଗାଁର ଏ ସାହି ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇ ଜିନିଷ ମାନେ ମୁଁ ଦେବି, ଯେଉଁମାନେ କି ଆଜି ଏଇ ବଥା ପୀଡ଼ାରେ ପୀଡ଼ିତ ହେଉଛନ୍ତି। କ'ଣ ପାଇଁ ନା ଏଇଟା ମୁଁ ଅଲରେଡ଼ି ରେଜଲ୍ଟ ପାଇସାରିଲି। ମାନେ ମୋ ନିଜ ଲୋକମାନଙ୍କୁ ସୁନିଶ୍ଚିତ ମୁଁ ଯେଉଁ ଯନ୍ତ୍ରଣା ପାଉଥିଲି, ସେମିତି ଯେଉଁମାନେ ବି ଆଜି କଷ୍ଟ ପାଉଛନ୍ତି ବଥା ପୀଡ଼ାର, ତାର ଉପଶମ ପାଇଁ ମୁଁ ଏ ଜିନିଷ ତାଙ୍କୁ ସୁନିଶ୍ଚିତ ଆଉ ଦେବି ଖାଇବା ପାଇଁ। ହଉ, ଠିକ୍ ଅଛି, ସେତିକି କହିକି ରହୁଛି ସାର୍। ନମସ୍କାର। ନମସ୍କାର।